କରିବାକୁ ପଡ଼ିବ ବଡ଼ବାପା? ଜଣେ ମହିମା ଧର୍ମ ନେବାକୁ ଚାହିଁବ, ସେ କ'ଣ କେମିତି କରିବ? ଜଣେ ମହିମା ଧର୍ମ ନେବାକୁ ଚାହିଁଲେ ସେ କ'ଣ କରିବ? କ'ଣ କରିବି? ଜଣେ ମହିମା ଧର୍ମ ନେବାକୁ ଚାହୁଁଛି, ମୁଁ ମହିମା ଧର୍ମ ନେବାକୁ ଚାହୁଁଛି, କେମିତି ବାରଣ ରହିବି, କେମିତି କ'ଣ ଖାଇବି, କ'ଣ ନ ଖାଇବି, କେମିତି ତାଙ୍କ ଯେଉଁ ଶରଣ ହେବି? ମୁଁ ବା କହିପାରିବି ନାହିଁ। ମୋ ତ କଥା କହିଲେ ମୋ ପାଟି ବନ୍ଦ, ବିଲକୁଲ କହିପାରିବି। ତମର କେତେ ବର୍ଷ ହେଇଗଲାଣି ଦୀକ୍ଷା ନେଲଣି? ତମେ ମହିମା ଧର୍ମ କେତେ ବର୍ଷ ହେଲା ନେଲଣି? ମୁଁ ନା ହଁ 35 ବର୍ଷରୁ ପ୍ରାୟ ଆଜି ଯାକେ ବଞ୍ଚିଛି, ରହିଛି ଆଉ। ତମେ ଯାଇ ଧର୍ମ ଆଣିଥିଲ କେଉଁଠୁ? ଜୋରନ୍ଦାରୁ? ଜୋରନ୍ଦା ଯାଇଥିଲ ଧର୍ମ ଆଣିବା ପାଇଁ? ନା, ଜୋରନ୍ଦା ନୁହଁ, ଏଇଠି ବାବାଜୀ ଥିଲେ। ବାବା କେଉଁଠି? ଆମର ମିର୍ଜାପୁର। ଆଉ ପଣୁଷପାଳ ସେ ଯେଉଁ ବାବା, ତାଙ୍କ ନାଁ କ'ଣ? ଚିତ୍ତ ବାବା। ପଣୁଷପାଳ ଯିଏ ଅଛନ୍ତି ଏବେ? ହଁ, ନା ଦେହାନ୍ତ ହେଇଗଲାଣି ବା? ଦେହାନ୍ତ ହେଇନାହାନ୍ତି? ନା, ଅଛନ୍ତି। ଚିତ୍ତପା ଟୋକାଟା ଏଇଖିଣିକା। ନା ଯୋଉ ଆଗେ ଯୋଉ ଯିଏ କ୍ଷେତ୍ରବାସୀ ବାବା। ହଁ, କ୍ଷେତ୍ରବାସୀ ବାବା, ସିଏ ଦେହାନ୍ତ ହେଇଛନ୍ତି ନା? ତାଙ୍କର କ୍ଷେତ୍ରବାସୀ ବାବା। ସେଟା କେଉଁ ଜାଗା? ଆମର ରତ୍ନଗିରି ବାଟେ ଗଲେ ପଣୁଷପାଳ। ହଁ, ସେ ପଣିସିଆରେ ରହିଛି ବା। କ୍ଷେତ୍ରବାସୀ ତାଙ୍କ ସମାଧି ହେଲା। ଆମର ଆଉ ଯିବେ ନାହିଁ। ବର୍ଷ ଦିନେ ଏଇଠି ହବ ମେଳା, ଆଉ ଯିବେ ନାହିଁ। କେଉଁଠିକି ଯିବେ? ଏଠିକି ମିଟିବା ମଠକୁ? ମିଟି ମଠକୁ ଆଉ ଯିବେ ନାହିଁ। ଏଠିକି ଆସିବେ? ଏଠି ତ ମୁଁ କରିଦେଲି ସମାଧି। ତମର ଏଠି ସମାଧି ହେଇଛି, ମନ୍ଦିରଟିଏ ହେଇଛି ନା? ଜଟା ସମାଧି ଏଟା ତମର ଯେଉଁ ସମାଧିଟା କରୁଛ ଜଟାରେ? ଜଟ ରଖିଥିଲେ ବା, ମୋତେ ବା ଦେଇଥିଲେ ଜଟ କାଟିକିରି। ବାବା ତ ଦେହାନ୍ତ ନ ହେବା ପୂର୍ବରୁ ତମକୁ ଜଟ ଦେଇଥିଲେ? ସେ ଯେଉଁ ମିଟି ବାବାଙ୍କ ଦେହାନ୍ତ ନ ହେବା ପୂର୍ବରୁ ତମକୁ ଜଟ ଦେଇଥିଲେ? ହଁ, କହିଲେ ନିଅ ଜଟ, ମୋର ସମାଧି କରିବ। ସିଏ ତ କାଟିକିରି ଜଟ ଥୋଇଦେଲେ। କହିଲେ ନେ ରଖିବୁ ଆକୁ। ମୁଁ କହିଲି ସମାଧି କରିକି ଯାଅ, ମନ୍ଦିରଟା ହେଇଛି। ହଁ, ମନ୍ଦିରଟା ବହୁତ ବଢ଼ିଆ, ବଡ଼ ମନ୍ଦିରଟେ ହେଇଛି। ଭଲ ହେଇନି? ହଁ, ବଢ଼ିଆ, ଭଲ ହେଇଛି। ଭଲ ହେଇଛି। ଯାଅ, ତମେ ଯେଉଁ ଏମିତି ଭିକ୍ଷା କରିକି ସେ ମନ୍ଦିରଟା କଲ, କିଛି ସାହାଯ୍ୟ କେଉଁଠୁ ବି ପାଇଲ ନାହିଁ? ନା, କେବଳ ଏଇ ଭିକ୍ଷା କରିକି? ଏଇ ଭିକ୍ଷା କରିକି କରିଦେଲି ଆଉ। ଯାଅ, ଭଲ କରିଛ। ଯାଅ, ଇଏ ଅଞ୍ଚଳର ଧନ ସବୁ ମୁଁ ନେଇଛି ନା। ହଁ, ଏ ଆମ ଆଖପାଖ ଗାଁ କେତେଟାରୁ ବୁଲିକି ସେ ମନ୍ଦିରଟା କରିଛ? ହଁ। କି ସରକାର ସାହାଯ୍ୟ କିଛି ପାଇଲ ନାହିଁ? ନା, ସରକାର ସାହାଯ୍ୟ ପାଇଲ।
ବେଡ଼ାଟି ହେଇଯାଆନ୍ତା କି ବେଡ଼ାଟା ହେଇଯାଆନ୍ତା ସରକାର ଜଣେ କିନ୍ତୁ ତମ ସେଠି ଯିଏ ସରପଞ୍ଚ ଅଛନ୍ତି ସେମାନେ କିଛି ସହଯୋଗ କରିବାକୁ ଇଏ କରୁନାହାନ୍ତି। ନା ହଉ ବାବା ଯେତିକି ତମେ କରିଛ ବହୁତ ବି ଅଧିକ କରିଛ ବାବା।